ଗୋଟେ କଥା ଥିଲା, ମୁଁ ଜାଣିଛି ତୋତେ ଅକୱାର୍ଡ ଲାଗିପାରେ, ବଟ୍ ଆଇ ଲଭ୍ ୟୁ। କ'ଣ? ମୋ କଥା ଟିକେ ଶୁଣ। ସ୍କୁଲ ଲାଇଫ୍ରେ ମୁଁ ଯଦି କାହା ସହିତ ସବୁଠୁ ଅଧିକ ସମୟ ବିତେଇଛି ତାହେଲେ ସେ ହେଉଛୁ ତୁ, ଆଉ ମୁଁ ଚାହୁଁଛି ମୋର ବାକି ଲାଇଫ୍ ବି ମୁଁ ତୋ ସହିତ ବିତେଇବି। ଆଚ୍ଛା, ଏମିତି ହୁଅନ୍ତାନି, ମଣିଷର ଯଦି ଦୁଇଟା ହୃଦୟ ଥାଆନ୍ତା, ଗୋଟିଏ ହୃଦୟ ପ୍ରେମରେ ଭାଙ୍ଗିଲା ପରେ ଆଉ ଗୋଟିଏ ହୃଦୟ ସେ ଆଉ କାହାକୁ ଦେଇପାରନ୍ତା? ମାନେ ଦୁଇଟି ହୃଦୟ ଥାଆନ୍ତା କି ମୋର, ଭଲ ପାଇଥାନ୍ତି ମୁଁ କାହାକୁ, ଗୋଟିଏ ଭାଙ୍ଗି ସମ୍ଭାଳି ପାରନ୍ତି ମୁଁ ନିଜକୁ। ସରି, ମୋ କଥା ଯଦି ତୋତେ କିଛି ଖରାପ ଲାଗିଥିବ,